କଣ ଚାଲିଛି ଏଠି ତ ଆପଣ? ନା ମା କୁଆ କଲା କି ଲୋକ ନା ମା ଇଆଡ଼େ ଛାଡ଼ିଛି, ଚାଲ ତା ପାଖକୁ ଯିବା। ହଉଛି ଖାଲି ତୋତେ କିଛି କାମ ନା, ଖାଲି ଭିଡ଼ିଓ କରିକି ଅପଲୋଡ଼ କରେ। କହୁଛି ମୋର ଦେଖା ନା, ତୋର ହିଁ ଦେଖେଇକି ଆଜି ରହିବି। ଗୋଟେ ପାଟି ଟକ ଟକ ହେଲାଣି, ଛାଣିକୁ ଧୁଆହେଲି ଯେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବେହେରା ବର୍ଷା। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ମାନେ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ଭିଡ଼ିଓକୁ ଜମା ବି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଦେଖିସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ହଁ, ଭିଡ଼ିଓ ଯଦି କେଉଁଠି କିଛି ବି ଭୁଲ ରହୁଥାଏ ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ତ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି, ସେମିତି ଆଉ ଭୁଲ କରିବିନି। ତ ଏବେ ଆପଣମାନେ ଦେଖୁଥିବେ ମୁଁ ସବୁ ମାନେ ଆମ ଗାଁକୁ ଆସିଛି ହେରି। ତ ଗାଁକୁ ଆସିଛି ମାନେ ଗାଁର ମଜା ନିହାତି ନେବା କଥା। ତ ଏବେ ମୁଁ ଯାଇଥିଲି ମାନେ ଏବେ ମୁଁ ଯାଇଛି ବିଲକୁ, ବିଲରେ ଆମର ଚଣା ଶାଗ ବୁଣା ହେଇଛି ନା, ତ ସେଠି ଏବେ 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 15-20 ଦିନ ହେଲା ବୁଣା ହେଇଛି ପ୍ରାୟ। ତ ଏବେ ଯେହେତୁ 15-20 ଦିନ ହେବ ବୁଣା ହେଇଛି, ତ ଏବେ ଗୋଟିକିଆ ଗୋଟିକିଆ ହେଇଛି, ଯେହେତୁ ଏବେ ଟିକେ ଟିକେ କାକର ପଡ଼ୁଛି, ତାକୁ ମାନେ ତୋଳିଲାଠୁ 2-4 ଥର ସେ ଶାଗରା ସବୁ ମାଡ଼ିକି ଭଲସେ ହେବ। ତ ଏବେ ମୁଁ ମଧ୍ୟ ଯାଇଛି ଶାଗ ତୋଳିବାକୁ, ମୋ ଝିଅ ଯାଇଥିଲା ସାଙ୍ଗରେ, ଆମ ନାଣ୍ଡି ବି ଯାଇଥିଲା ସାଙ୍ଗରେ, ତ ସେମାନେ କିଏ ତୋଳିଲେନି, ମୋ ଝିଅ ହଇରାଣ କଲା, ନାଣ୍ଡି ତାକୁ କାଖିକି ଧରିକି ଠିଆ ହେଲା, ମୁଁ ହିଁ ଏକୁଟିଆ ତୋଳିଲି। ତ ଆପଣମାନେ ଭିଡ଼ିଓକୁ ନିହାତି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଦେଖନ୍ତୁ କେମିତି କ'ଣ ଶାଗ ତୋଳା ହେଉଛି, ଆପଣମାନେ ଯଦି କିଏ ଶାଗ ତୋଳି ଜାଣିଥିବେ କି ନ ଜାଣିଥିବେ ତ ନିହାତି କମେଣ୍ଟ କରିକି କହିବେ। ତ ଏବେ ତ ବାସ ଗୋଟିକିଆ ଗୋଟିକିଆ ହିଁ ହେଇଛି ନା, ଗହଳିଆ ହେଲେ ବହୁତ ମାନେ ଭଲ ଲାଗିବ ଶାଗ ତୋଳିବାକୁ। ତ ଏମିତି ତଥାପି ପ୍ରାୟ ବହୁତ ସମୟ ଲାଗିଗଲା ଶାଗ ସେଇ ଯେଉଁ ଏଇ ଯେଉଁ ଜାଲିଟାରେ ତୋଳିକି ଆଣିବାକୁ। ତ ଦେଖିବା କ'ଣ ହେଉଛି ଆଉ। ଫାଇନାଲି ଶାଗ ତୋଳା ସରିଗଲା, ଦେଖିପାରୁଛ ଏଇଠି ଚଣା ଶାଗ ଏବେ ବାସ ଅଳ୍ପ ଗୋଟିକିଆ ଗୋଟିକିଆ ହେଇଛି ନା, ସେଥିପାଇଁ ଟିକେ ଲେଟ୍ ହେଉଛି। ଯାହାହେଲେ ପ୍ରାୟ ଅଧଘଣ୍ଟେ ଲାଗିଗଲା, 20-20 ମିନିଟ୍ ଖଣ୍ଡେ ଲାଗିଲା ଏତେ ଆମ ଶାଗ ତୋଳିବାକୁ। ତ ଶାଗ ବର୍ତ୍ତମାନ ତୋଳି ଦେଇଛି, ଏବେ ମୁଁ ଯାଉଛି ଘରକୁ ଚାଲି ଚାଲି। ଏରା ସବୁ ଆମ ଗାଁ ବିଲ, ବାବା ମା ବିଲରେ ଯାଉ ଚାଲି ଜାଣୁନି ଏଇ ହୁଡ଼ାରେ, ଡର ଲାଗୁଛି କାଳେ ପଡ଼ି ଫୁଡ଼ି ଯିବି। ତାପରେ ଦେଖିପାରୁଥିବେ ଶାଗ ଏବେ ମାନେ ଆଜି ଆମର ଫାଷ୍ଟ କିନା ତୋଳିକି ନେଲୁ ବିଲରୁ, ଜମା ବି ଆମେ ଚଣା ଶାଗ ଖାଇନଥିଲୁ, ଆଜି ଫାଷ୍ଟ ନେଲୁ ତୋଳିକି। କେ ଜାଣି ମୋ ବୋଉକୁ କ'ଣ କରିବ, ଭାଜିବ କି କ'ଣ କରିବ। ତ ଏବେ ଯିବା ହେରି ଘରକୁ, ମୋ ଝିଅ ବି ଆସିଥିଲା ଯେ କାନ୍ଦିଲା, ହଁ କାନ୍ଦିଲା ଯେ ସେ ପଳେଇଛି ତା ମାଉସୀ ସାଙ୍ଗରେ। ତ ମୁଁ ଏକୁଟିଆ ମୁଁ ଏକୁଟିଆ ହିଁ ତୋଳିଛି, ଆଉ କିଏ ତୋଳୁନାହାନ୍ତି। ଚାଲି ଚାଲି ଯାଉଛି, ବାସ ଟିକିଏ ବାଟ ରହିଲା ଆମ ଘର, ତ ଘର ଯାଏଁ ଚାଲ ହେଇଟି ମୋ ଝିଅ ଛିଡ଼ା ହେଇଛି ଅଧା ବାଟରେ, ମୋତେ ଅନେଇକି କାନ୍ଦୁଥିଲା ଆଉ ଥରେ ମୋ ପାଖକୁ ଯିବାକୁ ଯେ। ମୁଁ କହିଲି ନାଇଁ ମୁଁ ତ ତୋଳି ସାରିଲିଣି, ତ ଆସିନି, ମୁଁ ଯାଉଛି ହେରି। ଶାଗ ଚଣା ଶାଗ କାହାକୁ କାହାକୁ ପସନ୍ଦ ଚଣା ଶାଗ, ତ ନିହାତି କମେଣ୍ଟରେ କହିବେ। ଆଜ୍ଞା, ଖାଲି ତ ମମି, ଖାଲି ମମି, ଖାଲି ମମି ମମି ଦିନ ରାତି ହେଲା। ଚାଲ ଘରକୁ ଚାଲ, ଚଣା ଶାଗ ଚାଲ। ହଁ ଆସ, ହେଇଟି କାଣ୍ଡେଇ ମୋର, ଆସ ଆସ, ଚାଲ ଚାଲି ଆସେ ମାଉସୀ ନହେଲେ କାଖେଇ ତ କାଖେଇ ଦେ, କାଖେଇ ଦେଉଛି। ମୁଁ ଶାଗ ଧରୁଛି କେମିତି କାଖେଇବି, କହୁଛି କାଖେଇବି, ଚାଖେଣ୍ଡେ ବାଟ ଚାଲିବନି। ଦେଖି ମୋ ଝିଅ ମୁହଁ କାହିଁ, ମୋ ସୁନ୍ଦରୀ କାହିଁ, ତା ସାଙ୍ଗ ଆସୁଛି ପଛରେ ରିସି, କାଣ୍ଡେଇ ମୁହଁ ଦେଖଉନି, ରାଗିଗଲାଣି। ଚାଲ ଘରକୁ ଚାଲ, ଘରକୁ ଚାଲ। ଆମେ ଏବେ ଘରକୁ ବର୍ତ୍ତମାନ ଯାଉଛୁ, ରୋଡ଼ରେ ଆସିକି ପହଞ୍ଚିଗଲୁଣି, ଆଉ ଗୋଟେ 10 ସେକେଣ୍ଡ ଖଣ୍ଡେ ଲାଗିବ କି କ'ଣ। ଓହୋ, ଏତେ ମଣ୍ଡା ଫୁଲ, କେତେ ସୁନ୍ଦର ମଣ୍ଡା ଫୁଲ ହେଇଛି ଏଠି, ଯିବା ହାରି ଘରକୁ ଯାଇକି ଦେଖିବା ମୋ ବୋଉର ରିଆକ୍ସନ୍ଟା କେମିତି।
ଆସି ଯାଇନି ଜମା ତ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ଡାଇରି କହିଗଲା ମୋତି ଏଇଠି ମୋତି ମୋତି ଆମର ଶୋଇଛି ଗାଡ଼ି ଆମର ଶୋଇଛି ଏଠି ବୋଉ ଏ ଝିଅ ସେମାନେ କିଏ ତୋଳିଲେନି ମୁଁ ପୁଟିଆ ତୋଳିଛି ହଁ ହେଲାଣି ହେଲାଣି ଯେ ସିଏ କ'ଣ କହିଲୁ କାକର ବେଳିଟି ପଡ଼ୁଛି ତ ତାକୁ ତୋଳିଲାଠୁ ହବ ଶାଗ ତୋଳିକି ଆସି ସାରି ମା ପିଲା ଦେଖିପାରୁଥିବ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି ତ ମୁଁ ଛାତ ଉପରକୁ ଆସିଥିଲି ଲୁଗା ଶୁଖିବାକୁ ତ ଏବେ କେତେ ଟାଇମ୍ ହେଲାଣି ପ୍ରାୟ 12 ପାଖାପାଖି ହେଇଗଲାଣି ସକାଳୁ ଆମ ଘରଦ୍ୱାର ସବୁ ଅଳନ୍ଧୁ ହେଇଥିଲା ତାକୁ ଝଡ଼ାଝଡ଼ି କଲି ପୁରା ଘରଦ୍ୱାର ପୁରା ଭଲସେ ପୋଛାପୋଛି କଲି ପୋଛାପୋଛି କରିକି ଗଲି ଗାଧେଇବାକୁ ଗାଧେଇବା ବେଳକୁ ଲାଇନ୍ କଟିଗଲା ତ ଗାଧେଇ ପାଧେଇ ବି ଆସିକି ଛାତ ଉପରକୁ ଆସିଥିଲି ସବୁ ଲୁଗାପଟା ଶୁଖାଇ ଦେଇଛି ଛାତ ପୁରା ଫୁଲ୍ ହେଇଯାଇଛି ଲୁଗାପଟା ଶୁଖାଇ ଯାଇଛି ତ ଏବେ ମୋ ଭାତ ବାହାରିଲାଣି ଖାଇବା ଗୁଡ଼ାକୁ ଯେ ଯିବା ଏବେ ଖାଇବା ପ୍ରବଳ ଭୋକ କ'ଣ କ'ଣ ଖାଇବାକୁ ହେଇଛି ମୁଁ ଯାଉ ଦେଖେଇବି ଚାଲ ଯିବା ତଳକୁ ଝିଅ କୁଆ ଗଲା ବୋଉ ମୋ ଝିଅ ପିଢା ପକେଇକି ବହିଛି ଖାଇବ ବୋଲି ଏଇଠି ମୋ ସୁନ୍ଦରୀ କ'ଣ ଖାଉଥିଲ ଭୋପାଲମା ତା ସାଙ୍ଗ ପଛ ପଟେ ଠିଆ ହେଇଛି ଆମେ ଯାଉଛୁ ଖାଇବାକୁ ଖାଇବାକୁ ଆଜି ହେଇଛି ପଖାଳ ଭାତ ବିନ୍ସ ଆଳୁ ଭଜା ଯେଉଁ ଚଣା ଶାଗ ତୋଳା ହେଇକି ଆସିଥିଲା ବାହାରୁ ତା ଯେଉଁ ଚଣା ଶାଗ ଖରଡ଼ା ଆଉ ମିକ୍ସଚର ଆଉ ଏପଟେ ଆଳୁ ଚକଟା ହେବ ତ ଯିବୁ ଆମେ ଖାଇଦେବୁ ଯେଉଁଠି ଖାଇ କହିଦେବୁ ଆସନ୍ତୁ ଖାଇ ତ ଆମେ ଆମେ ଗରିବ ଖାଦ୍ୟ ଖାଉଛୁ ମୋ ଝିଅ କହୁଛି ତମେ ଆଣିକି ଆସ ଆମର ଶୁକୁଆ ନାହିଁ କହୁଛି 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 ଶୁକୁଆ ନାହିଁ ଆଜି ଶୁକୁଆ ଆଣ ତମେ କଣ ଖାଉଛ ଭଲ ମିଠା ଲାଗୁଛି ନା ଦୋକାନରୁ ଆଣି ହାରି କଞ୍ଚ ଲଙ୍କା ମୁଁ ତୋ ସାଙ୍ଗରେ ଖାଇବି ବେଲା ସେଟା ଖାଇବ ଆମେ ବୋଉ କଞ୍ଚା ଲଙ୍କା ତୋଳି ଜାଣି ଯିବି ଗଛ ଆମର ସମସ୍ତେ ମୋ ପାଖରେ ବୋ ଖାଇବ ମତେ ଖୁଆଇ ଖୁଆଇଦେଲୁ ଯୋଡ଼େ ସାଙ୍ଗ ନା କଣ ଦେଖି ମତେ ଯୋଡ଼େ ଭାତ ଖୁଆଇଦେଲୁ ମୋ ଝିଅ ହଁ ଦେଖି ମତେ ଭାତ ଖୁଆଇଦେଲୁ ତ ସାଙ୍ଗମାନେ ଏବେ ଟାଇମ୍ ହେଇଗଲାଣି 4:30 ତ ବାରି ପଟେ ହିଁ ନୁହଁ ଆମର ଯୋଉ ଗୋଟେ ଜିନିଷ ତିଆରି କରୁଥିଲୁ ତ ମୁଁ ମାନେ ଭିଡିଓ କରିକି ଦେଖେଇଲିନି ବ୍ୟସ୍ତ ରହିଲି ବାରିପଟେ ତ କ'ଣ କରିଛି ଦେଖେଇବି ଦେଖୁଛି ଆଲୋ ତାତି ଯାଉଛି ଏଇଟା କ'ଣ କ'ଣ ଏଇଟା କେଉଁ କ'ଣ କମେଣ୍ଟରେ କହିବେ ତ ଆପଣ ମାନେ କମେଣ୍ଟରେ କହିବା ପୂର୍ବରୁ ମୁଁ କହିଦେଉଛି ଏଇନୁ ଆଳୁଚପ ହିଁ ଆମର ତିଆରି କରୁଥିଲୁ ବାରିପଟେ ଆଳୁଚପ କରିଛୁ ଆଉ ଏଇଟା ମୋ ଯୋଉ କୁରାଳରୁ ଯୋଉ ପିସ୍ ନାନୀ ଆସିଥିଲା ସିଏ ଯୋଉ ଚାଉଳରେ ଯୋଉ ପାମ୍ପଡ଼ ମାନ ସବୁ ତିଆରି କରନ୍ତି ତ ସିଏ ସବୁ ଚାଉଳରେ ମାନେ କରିକି ଆଣିଥିଲା ଆମେ ତାକୁ ଶୁଖେଇକି ପାମ୍ପଡ଼ ଛାଡ଼ିଛୁ ଆଉ ଏଇଠି ମାନେ ଯୋଉ ବିଙ୍ଗୁ ତେଡ଼େ ମେଡ଼େ ଯେମିତି ମାନେ ସେ ଯୋଉ କୁରକୁରି ଯେମିତି ଇଏ ବି ସେଇ ଟାଇପ୍ର ବି ମଧ୍ୟ ଆଣିଥିଲା କରିକି ତ ଆମେ ତାକୁ ଛାଣିକି ରଖିଛୁ ତ ମୁଁ ଛାଣିଲା ବେଳେ ଜମା ଭିଡ଼ିଓ କରିପାରିନି ଝିଅଟା ଲାଗୁଛି ନା ବ୍ୟସ୍ତ ରହିଯାଉଛି ମୁଁ ଟିକେ ମାନେ ବହୁତ ହଇରାଣ କରୁଛି ମୁଁ ଖାଇଦେବି ଗୋଟେ
ପାଟି ଟକ୍ ଟକ୍ ହେଲାଣି ଛାଣିକି ଥୁଆ ହେଇଛି ଯେ ତ ଏଇଟା ଖାଇପାରୁନି ସେଇଥିପାଇଁ ନ ଲାଗୁଛି କାରଣ ନାହିଁ ତ ଏବେ ତ 7:30 ପରେ ହେଇଗଲାଣି ଆଉ କ'ଣ କରିବା ଯେ ବାବା ବି ଆମର ନାହାନ୍ତି ପଳେଇଛନ୍ତି କଟକ ତାଙ୍କ ଯେଉଁ ପିସିଙ୍କ ଘରକୁ ଆମ ଆମ ଘରେ ମୋ ବୋଉ ମୁଁ ଆମେ ସମସ୍ତେ ଅଛୁ ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ତ ଏବେ ମୋ ବୋଉ ଯାଇଛି ପାଣି ପକାଇବାକୁ ମାନେ ଶାଗ ଯେଉଁ ଲାଗିଛି ଶାଗ ଭେଣ୍ଡି ସବୁ ଲାଗିଛି ନା କେବଳ ଖାଇବାକୁ ଆମର ବିକୁନୁ ଆପଣମାନେ ଭାବିବେନି ଯେ ଆମର ବିକୁଛୁ ବୋଲି ତ ମୋ ବୋଉ ଯାଇଛି ସେଇ ଇଆଡ଼େ ପୁରା ଯାଇଛି ସେ ଯେଉଁ ଆମ୍ବ ଗଛ ଦେଖାହେଉଛି ତାପରେ ସେଇଠି ଗୋଟେ ଯେଉଁ ପାଚେରୀ ପଡ଼ିଲା ପରେ ଦେଖାହେଉଛି ଏଇଟା କ'ଣ କଟା ପଥରରେ ହେଇଛି ତାର ବାଟ ଦିଆହେଇଛି ତାର ପଟେ ଗୋଟେ ବାରି ତାର ପଟେ ଯେଉଁ ବାଟ ଏଇଟା ହେଉଛି ଆମର ସେ ଯିଏ ଆମ ବୋଉ ପାଖକୁ ପୋଖରୀରୁ ପାଣି ଆଣିକି ପକଉଛି ଆମର ମଟର ଲାଗିଛି କୂଅ ଅଛି କିନ୍ତୁ ଇଆଡ଼େ ପାଇପ୍ ପାଉନି ମୋ ଝିଅ ବି ଆଇଛି ପାଣି ପକାଇବାକୁ ପାଣି ପକଉଛନ୍ତି ଝିଅ ଏଇଠି ଆଇଲା ମୋ ପଛେ ପଛେ ଆଇଲା ମୋତି ଖାଉନୁ ଏଇଠି ପାଣି ପକଉଛି ମୋ ବୋଉ ସବୁ ଧାନରା ବେଙ୍ଗଳା ପଡ଼ିଛି ପାଳରା ସବୁ ଗଧା ହେଇଛି ପୋଖରୀ ଆମର ଏଇଟା ପୋତା ହେଇଗଲାଣି ଅଧା ପୋତା ହେଇଛି ଏଇ ଖରାରେ ସବୁ ଫୁଲ ପୋତା ହେଇକି ପୋତା ହେଇଗଲେ ସବୁ ଖଳାବାରି ହେବ ସମସ୍ତଙ୍କର ତ ଏଠି ଆମର ଶାଗ ବୁଣା ହେଇଛି ଶାଗ ବୁଣା ହେଇଥିଲା ଆଗରୁ ତ ସେ ସବୁ ଖାଇଦେଇଛନ୍ତି ସବୁ ତ ଆଉ ଥରେ ବୁଣୁଛନ୍ତି ଶାଗ ଏଇଠି ଶାଗ ଲାଗିଛି ଶାଗ ଅଳ୍ପ ଟିକିଏ ଅଛି ଭେଣ୍ଡି ଆଉ ଧନିଆ ପତ୍ର ସବୁ ଲାଗିଛି ନାଣ୍ଡୁଲି ଏଇପଟୁ ପାଣି ଗୋଟେ ଗୋଟେ ବାଲ୍ଟି ବଢ଼ାଉଛନ୍ତି ବୋଉ ମୋର ଆଣିକି ପକାଉଛି ଆଉ ମୋ ଝିଅ ଏଇଠି ବସିକି ଛିଡ଼ା ହେଇଛି ଆଉ ମୁଁ ବୁଲୁଛି ଆଉ ମୁଁ ବୁଲୁଛି କ'ଣ ମୁଁ ତ ଏଇନୁ କରୁଥିଲି ମାନେ ରୋଷେଇ କରୁଥିଲି ଆଉ ରୋଷେଇ କରିକି ଆସିଛି ହେରି ଆଉ ତ ସେମାନେ ବସିଥିଲେ ମୁଁ ରୋଷେଇ କଲାବେଳେ ସେମାନେ ବସିଛନ୍ତି ତ ଏବେ ସେମାନେ ପାଣି ପକାନ୍ତୁ ମୁଁ ବସିବି ବୁଲିବି ଆଉ କ'ଣ ମୋ ବୋଉ ହସୁଛି ହସୁଛି କି ହେ ହେ ସତ କଥା ତ ମୋତି ଏଇଠି ମୋ ମୋତି ଆମ ମୋତି ଏଇଠି ଛିଡ଼ା ହେଇଛି ମୋ ଧନ ଲୋ ପଡ଼ିଯିବୁ ଗୁଦୁଲୁ ପଡ଼ିନି ପଡ଼ି ଯାଇଥିଲେ କ'ଣ ହେଇଥାନ୍ତା ଛିଡ଼ି ଯାଇଥାନ୍ତା ହଉ ସେମାନେ ତାଙ୍କର ପାଣି ପକାନ୍ତା ଆମେ ଆମର ପଳେଇବା ମୁଁ ଘରକୁ ପଳେଇବି ଦେଖ କୁକୁର ଯାଇକି ମୋତେ ଆମର ଏଗୁଡ଼ି ଶୋଇଲାଣି କାଳ କଥାରେ ଏ ସୋନି କହୁଛି ସିଟ୍ ଠିଆ ହେଇଛି କଣାମା କୁଆ କଲା ଲୋକ ନାମା ଇଆଡ଼େ ଛାଡ଼ିଛି ଚାଲ ତା ପାଖକୁ ଯିବା ହଉଛି ଖାଲି ତୋତେ କିଛି କାମ ନା ଖାଲି ଭିଡ଼ିଓ କରିକି ଅପଲୋଡ଼ କରେ କହୁଛି ମୋର ଦେଖା ନା ତୋର ହିଁ ଦେଖେଇକି ଆଜି ରହିବି ସେ ପଳଉଛି ସେ ସେଇଠି ପଳଉଛି ଏଇଠି ପଳଉଛି ଏଇଠି ଏଇଠି ପଳଉଛି ସେ ଏଇଠି ପଳଉଛି ସେ ଲୁଚି ବଇଲାଣି ହଁ ହଉ ମୁଁ ସେତିକି ଆଉ କିଛି ମୋତେ ଖାଇବି ଭୋକ ହେଲାଣି ଆଳୁ ଚପରା ଛାଣିକି ରଖାହେଇଛି ପାଟି ଟକ୍ ଟକ୍ ହେଲାଣି କହୁଛି କେମିତି ଭିଡ଼ିଓ କରୁଛି ଏଇଠି ଏଇଠି ଏଇ ହେଉଛି ସ୍ୱର୍ଣ୍ଣଲତା କଣାମା କଣ ଚାଲିଛି ଏଠି ତ ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ଆମେ ନିଆଁ ବନ୍ଦ ଶୀତ ପ୍ରବଳ ଏଇଠି ଆମର ସରେଇ ହାଡ଼ ଭାଇ ଗାଡ଼ି ଆସିଲା ଝିଅ ଗାଡ଼ି ଆସିଲା ଗାଡ଼ି ଆସିଲା ଓ ଟିକେ ଟିକେ ଶୀତ ଇଆଡ଼େ ହେଉଛି ବେଶୀ ହେଇନି ଆମେ ଠିଆ ହେଇଥିଲୁ ତ ନିଆଁ ପାଇଁ ଦେଲୁ ଆଉ ଓହୋ କି ମଜା ଫଟୋ ଉଠେଇଲେ ନା ଦୁଇ ଚାରିପଟ ତ ଏଇଠି ଆମେ ନିଆଁ ପୁଆଉଛୁ ରାତି ପ୍ରାୟ ରାତି ହେଇଗଲାଣି 10:00 ପରେ ରାତି ହେଲାଣି ଆମେ ନିଆଁ ପୁଆଉଥିଲୁ ତ ଶୀତ ଅଳ୍ପ ଟିକେ ଟିକେ ପଡ଼ୁଛି ସେମିତି ବେଶୀକି ବି ଶୀତ ହେଇନି ତ ଏମିତି ବସିଥିଲୁ ବାହାରୁଛେ ଟିକେ ଘରୁ ନିଆଁ ପାଇଁ ଦେବୁ ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟ କରି କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ହଁ ଚ୍ୟାନେଲକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ
तो आपर गोटे गोटे सब्सक्राइब ही मो चेल आगक जीव तो ये देखिपे मोती केमती मत हैंडसे कर आम समस्ते बाहर अच्छा तो से भी बाहर अच्छी तो आम जिते समय निपलू सी भी रही आम पाखे तो आज आम भिड को ये एंड करदे तो पुणी देखा नेक्स्ट भिडे रोचे नमस्कार।